ଚିରୋହୀ ପବିତ୍ର ଉତ୍କଳ ଦିବସରେ ମୁଁ ଗୋଟେ କବିତା ପାଠ କରିବାକୁ ଯାଉଛି। କବିତାଟି ପଢ଼ିବା ଆଗରୁ ଏହି ଦିବସ ବିଷୟରେ ମୁଁ କିଛି କହିବାକୁ ଚାହେଁ। ସମସ୍ତେ ଭଲ ଭାବରେ ଜାଣିଥିବେ ଏହି ଏପ୍ରିଲ 1 ତାରିଖକୁ କାହିଁକି ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଭାବି ଦେଖନ୍ତୁ ତ, ଆପଣଙ୍କ ଶରୀରର ଯଦି ବିଭିନ୍ନ ଅଙ୍ଗକୁ ଖଣ୍ଡବିଖଣ୍ଡିତ କରି ଫୋପାଡ଼ି ଦିଆଯାଏ କି ଯନ୍ତ୍ରଣା ଆପଣମାନେ ଭୋଗିବେ। ସେହିପରି ଆମ ଓଡ଼ିଶା ଖଣ୍ଡବିଖଣ୍ଡିତ ହୋଇ ବିଭିନ୍ନ ରାଜ୍ୟ ସହିତ ମିଶିଥିଲା, ଆଉ ଆମର ମହାନାୟକମାନେ ଏହି ଯନ୍ତ୍ରଣାକୁ ଅନୁଭବ କରିପାରିଥିଲେ। ଆଉ ଆନ୍ଦୋଳନ ଦ୍ୱାରା ଏହି 1 ତାରିଖରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ପରିଚୟ ଦେବାରେ ସଫଳ ହୋଇଥିଲେ। ସବୁଠାରୁ ଗର୍ବର ବିଷୟ, ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପରିଚୟ ପାଇଥିଲା। ଉତ୍କଳବାସୀ ଭାବେ ମୁଁ ନିଜକୁ ଗର୍ବିତ ମନେ କରେ। ଆଉ ସେହି ପ୍ରସଙ୍ଗରେ ମୁଁ ଗୋଟିଏ କବିତା ଆପଣଙ୍କରେ ପାଠ କରୁଅଛି। ଓଡ଼ିଶାବାସୀ ମୁଁ, ଓଡ଼ିଆ ମୋ ଭାଷା, ଓଡ଼ିଶାବାସୀ ମୁଁ, ଓଡ଼ିଆ ମୋ ଭାଷା, ଓଡ଼ିଶା ମୋ ଜନ୍ମ ଭୂଇଁ, ମୁଜିତା ସନ୍ତାନ କରିଛି ଭରସା ତାଟେକ ରଖିବି ମୁହିଁ। ଓଡ଼ିଶାର ମାନ ମୋର ଅଭିମାନ, ଓଡ଼ିଶାର ମାନ ମୋର ଅଭିମାନ, ମୋ ଓଡ଼ିଶା ଦେବ ଭୂଇଁ, ଏହାରି ସକାଶେ ମୋ ଜୀବନ ଦେବୁ ମନେ ମୋର ଭୟ ନାହିଁ। କହିବି ଓଡ଼ିଆ, ଗାଇବି ଓଡ଼ିଆ, ଲେଖିବି ଓଡ଼ିଆ ମୁହିଁ, ଆଜିର ଦିବସେ ଶପଥ କରୁଛି ଏହାକୁ ଭୁଲିବି ନାହିଁ। ଓଡ଼ିଶା ଜନନୀ ମାତୃଭୂମି ମୋର, ଓଡ଼ିଶା ଜନନୀ ମାତୃଭୂମି ମୋର, ମୋ ପ୍ରିୟ ଜନମ ଭୂଇଁ, କର ଆଶୀର୍ବାଦ ତୋ ଭାଷା ସମ୍ପଦ ବଞ୍ଚାଇ ରଖିବି ମୁହିଁ। ଧନ୍ୟବାଦ।